ଆଜି ସମ୍ବଲପୁର ଜିଲ୍ଲାର ଜୟନ୍ତପୁର ଛକରେ ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର ଶତାଧିକ ସଭ୍ୟଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଆଜି ଜୟନ୍ତପୁର ଛକରେ ଜିଲ୍ଲାର 9ଟି ବ୍ଲକର ଶତାଧିକ ଡ୍ରାଇଭର ମହାସଂଘର ସଭ୍ୟମାନେ ଏକତ୍ରିତ ହୋଇଥିଲେ। ଏମାନେ ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ଘୋଷଣା କରିଥିଲେ। ଏହାପରେ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କ ଉପସ୍ଥିତିରେ ଆନ୍ଦୋଳନ କରୁଥିବା ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ହଉଛି କି ଅଣ୍ଟୁବାଟ ଇନ୍ସିଡେଣ୍ଟ କିଛି ନ ହଉ ଆଗକୁ, ହେଲା, ଲ ଆଣ୍ଡ ଅର୍ଡର ପ୍ରିଭେଲ କରିକି ଥାଉ, ପିସଫୁଲ ସିଚୁଏସନ୍ ପ୍ରିଭେଲ କରିକି ଥାଉ, ସେଥିପାଇଁ ଜିନିଷଟା କରାହଉଛି, ହେଲା। ଇଟ୍ସ ପ୍ରିଭେଣ୍ଟିଭ ଥିଙ୍ଗ, ଇଟ୍ସ ଆରେଷ୍ଟ କିଛି ନାହିଁ, ଇଟ୍ସ ପ୍ରିଭେଣ୍ଟିଭ ଆରେଷ୍ଟ, ହେଲା। କରୁଥିଲେ ରାଜରାସ୍ତାକୁ ଅଚଳ କରିଦେବା ପାଇଁ ତାଙ୍କ ଭିଡ଼ିଓ ଭାଇରାଲ କରୁଛନ୍ତି, ବିଜୁ ରାସ୍ତା ଆଜିଠୁ ଅନିର୍ଦ୍ଦିଷ୍ଟ କରି ବନ୍ଦ କରିବା ପାଇଁ ବହୁତ ଜନସାଧାରଣ ବହୁତ ହଇରାଣ ହଉଛନ୍ତି। ସେମାନେ ତ ତାଙ୍କ ମେସେଜ ଦେଇଛନ୍ତି, ସବୁ ଭିଡ଼ିଓ ଭାଇରାଲ ହେଇଛି ତାଙ୍କ ଅଛି, ସେଥିପାଇଁ ଆମେ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛନ୍ତି। ଏକାସାଥିରେ ଜିଲ୍ଲାର 9ଟି ବ୍ଲକରୁ ଡ୍ରାଇଭର ମହାସଂଘର ସଭ୍ୟ ମିଶି ଆନ୍ଦୋଳନ କଲେ ଆଇନ ଶୃଙ୍ଖଳା ବ୍ୟାହତ ହେବ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେହି ଆଶଙ୍କାରେ ପୋଲିସ ଶତାଧିକ ଡ୍ରାଇଭର ମହାସଂଘ ସଦସ୍ୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।